ଜୟ ଜଗନ୍ନାଥ। ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ କି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ଯୋଜନା ଯୋଜନାରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 31 ଜୁଲାଇ। ତ ଚାଲନ୍ତୁ ଜାଣିବା କେମିତି ଆପଣମାନେ କରିବେ ରେଜିଷ୍ଟ୍ରେସନ୍, କ'ଣ ନୂଆ ଆପଣମାନଙ୍କର ଗାଇଡ଼ଲାଇନ୍ସ ରହିଛି, କ'ଣ ଡକୁମେଣ୍ଟ ଆବଶ୍ୟକତା ରହିବ। ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିକି ବତେଇଦେବି କି କେମିତି କ'ଣ ଆପଣ ଆବେଦନ କରିବେ, କେଉଁଠି ଯାଇ ଆବେଦନ କରିବେ, କ'ଣ ରହିଛି ତା'ର ପୁରା ଷ୍ଟ୍ରକ୍ଚର୍। ତ ଦେଖନ୍ତୁ, ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଯେଉଁମାନେ ବି ଚାଷୀ ଆପଣମାନେ ଖରିଫ ଋତୁରେ ଧାନ ଚାଷ କରୁଛନ୍ତି କିମ୍ବା ଯେକୌଣସି ଫସଲ ଆପଣମାନେ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଫସଲ ବୀମା କରିବା ନିହାତି ଆବଶ୍ୟକ। ତ ଯେହେତୁ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ମରୁଡ଼ି କିଛି ବି ହୋଇପାରେ, ବନ୍ୟା ହୋଇପାରେ, ବାତ୍ୟା ହୋଇପାରେ, ଯାହା କିଛି ବି ହେଲେ ଆପଣମାନଙ୍କର ଫସଲର ଇନ୍ସୁରାନ୍ସ ହେବ, ଯେଉଁଟାକି ଆପଣମାନଙ୍କୁ ଇନ୍ସୁରାନ୍ସର କ୍ଲେମ୍ ଆମାଉଣ୍ଟ ଯାହା ବି ଆପଣମାନଙ୍କର ଯେତେ ପରସେଣ୍ଟ ବି ଆପଣମାନଙ୍କର ଛାଡ଼ ହେବ, ତ ଆପଣମାନଙ୍କୁ ସେଇ ପେମେଣ୍ଟଟି ଆପଣମାନଙ୍କର ଡିବିଟି ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯିବ। ତ ଦେଖନ୍ତୁ, ସିମ୍ପଲି ଦେଖନ୍ତୁ, ଏହା ପାଇଁ ବର୍ତ୍ତମାନ ଆପଣମାନଙ୍କର ମେନ୍ ଇମ୍ପୋର୍ଟାଣ୍ଟ, ପୂର୍ବରୁ ଆପଣମାନଙ୍କର ଯେଉଁମାନଙ୍କ ନାଁରେ ନିଜ ନାମରେ ଜମି ନଥିଲା, ତ ସେତେବେଳେ ଆପଣମାନଙ୍କର ଗୋଟିଏ ରୁଲ୍ ଥିଲା। ଏବେ କିନ୍ତୁ ନିଜ ନାମରେ ଯାହାର ଜମି ଅଛି ଏବଂ ଯେଉଁମାନେ ବି ତାଙ୍କର ପୁତ୍ର କିମ୍ବା ଯେଉଁମାନେ ବି ତାଙ୍କର ନାତି, ପୂର୍ବପୁରୁଷର ଆପଣମାନଙ୍କର ଯାହା ବି ଜମି ଅଛି, ତାଙ୍କର ଟିକେ ଷ୍ଟ୍ରକ୍ଚର ଚେଞ୍ଜ ହେଇଛି। ସିମ୍ପଲି ଦେଖନ୍ତୁ, ଆଗରୁ ଆପଣମାନଙ୍କୁ ସୋଇଂ ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନଥିଲା। ଯେଉଁମାନେ ବି ଭାଗ ଚାଷୀ ବା ଭାଗ ଚାଷୀ ହିସାବରେ କାମ କରୁଥିଲେ, ସେମାନଙ୍କର ହିଁ କେବଳ ସୋଇଂ ସାର୍ଟିଫିକେଟ୍ର ଆବଶ୍ୟକତା ହେଉଥିଲା। କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ଯଦି ଆପଣମାନେ ନିଜର ଅଜା ନାମରେ ଜମି କିମ୍ବା ନିଜର ବାପାଙ୍କ ନାମରେ ଜମି ଅଛି, ତ ଆପଣମାନଙ୍କୁ ସୋଇଂ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆଉ ଆପଣମାନଙ୍କୁ ଫାର୍ମର ଟାଇପ୍ରେ ମଧ୍ୟ ଯେଉଁଟା ଆପଣମାନଙ୍କର ସେୟାର କ୍ରପର ବୋଲି ଆପଣମାନେ ଚୁଜ୍ କରିବେ। ତ ସିମ୍ପଲି ଏଇଟା ବର୍ତ୍ତମାନ ଆପଣମାନଙ୍କର ବେଷ୍ଟ, ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆପଣମାନଙ୍କୁ ନିହାତି କରିବା ପାଇଁ ପଡ଼ିବ। ନହେଲେ ପୂର୍ବରୁ କ'ଣ ହେଉଥିଲା ନା, ଆପଣମାନଙ୍କର ସବୁତିକ ଆପ୍ଲିକେସନକୁ ସକ୍ସେସଫୁଲି ରେଜିଷ୍ଟର କରିଦିଆଯାଉଥିଲା। କିନ୍ତୁ ଆପଣମାନଙ୍କର ଆପ୍ଲିକେସନ୍ ରିଭର୍ଟ ହେଇଯିବ ଯଦି ଆପଣମାନେ କିଛି ବି ମିଷ୍ଟେକ୍ କରୁଛନ୍ତି ଏଇ ସୋଇଂ ସାର୍ଟିଫିକେଟ୍ ଦେବାରେ, ତ ଆପଣମାନଙ୍କୁ ହେଇଯିବ। ତ ଦେଖନ୍ତୁ, ଫସଲ ବୀମାରେ ଆପଣମାନଙ୍କୁ 1 ରୁପିଜ୍ରେ ଆପଣମାନଙ୍କୁ ଗୋଟିଏ ପ୍ଲଟ୍ ଆପଣମାନେ ଆଡ଼୍ କରିପାରିବେ, ଅପ୍ ଟୁ ଆପଣମାନଙ୍କର 2 ହେକ୍ଟର ବା 2.5 ଏକର ଯେଉଁ ଚାଷ ଜମିରେ ଆପଣମାନେ ସେଇ ଯୋଜନାର ଲାଭ ଉଠାଇ ପାରିବେ। ସିମ୍ପଲି ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ୱେବସାଇଟ୍ରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। କିନ୍ତୁ ଆପଣମାନେ ଯେବେ ବି ରେଜିଷ୍ଟ୍ରେସନ୍ କରିବେ, ତ ଆପଣମାନଙ୍କ ଜନସେବା କେନ୍ଦ୍ର କିମ୍ବା ଆପଣମାନଙ୍କର ସୋସାଇଟି ଅଫିସ୍ କିମ୍ବା ଆପଣମାନଙ୍କର ଯେଉଁଟା ଆପଣମାନଙ୍କ ସମବାୟ ବ୍ୟାଙ୍କ, ସେଠାରେ ଆପଣମାନେ ଯାଇ ଆବେଦନ କଲେ ଆପଣମାନଙ୍କର ଆପ୍ଲିକେସନ୍ ରିଭର୍ଟ ହେବାର ଚାନ୍ସ ବହୁତ କମ୍ ଥାଏ। ଯେହେତୁ ଆପଣମାନେ ଯଦି ନିଜ ପାଖରେ ଜନସେବା କେନ୍ଦ୍ର ଅଛି, ସେଠାରେ ଆପଣମାନେ ଯାଇ କରିପାରିବେ ଫସଲ ବୀମାର ରେଜିଷ୍ଟ୍ରେସନ୍। ଏବଂ ଯଦି ଆପଣମାନଙ୍କର କିଛି ବି ଫସଲ ବୀମା ରିଲେଟେଡ଼୍ ପ୍ରୋବ୍ଲେମ୍ ହେଉଛି, ଯଦି ଆପଣମାନେ କରିପାରୁନାହାନ୍ତି, ଆପଣମାନେ ନିହାତି ଆମକୁ କମେଣ୍ଟରେ ମେସେଜ୍ କରନ୍ତୁ। ଆପଣମାନଙ୍କୁ ଡିଏମ୍ରେ ଲିଙ୍କ୍ ଆସିଯିବ, ଯେଉଁଥିରେ କି ଆପଣମାନେ ନିଜର ସବୁ ଦସ୍ତାବିଜ ସବମିଟ୍ କଲେ ଆପଣମାନଙ୍କୁ ଫସଲ ବୀମାର ପୁରା ସହାୟତା ମିଳିପାରିବ। ସେଥିରେ ଆପଣମାନଙ୍କୁ ସବୁ ଡିଟେଲ୍ସ ବତେଇ ଦିଆଯିବ, କ'ଣ କେମିତି ପ୍ରୋସେସ୍ ରହିଛି ଏବଂ ଆମର ଟିମ୍ ରହିଛି, ଯେଉଁଟାକି ଆପଣମାନଙ୍କର ଫସଲ ବୀମା କରିବାରେ ମଧ୍ୟ ସାହାଯ୍ୟ କରିଦେବେ। ତ ଏଇଟା ଥିଲା ଆପଣମାନେ ଫସଲ ବୀମା କେମିତି କରିବେ। ଏବଂ ଦେଖନ୍ତୁ, ଯେଉଁମାନେ ବି ଆପଣମାନେ ଫସଲ ବୀମା ପୂର୍ବରୁ କରିଥିଲେ, ପୂର୍ବରୁ ଦେଖନ୍ତୁ, ବହୁତ ବଡ଼ ଭୁଲ ହେଇଥିଲା ଆପଣମାନଙ୍କର କି ଯେଉଁ କ୍ଲେମ୍ କରିବାରେ ବହୁତ ମଧ୍ୟ ଇସ୍ୟୁ ଆସୁଥିଲା। କିନ୍ତୁ ଏ ବର୍ଷ ତାହା ହେବ ନାହିଁ, ଯେହେତୁ ଏ ବର୍ଷ ଆପଣମାନଙ୍କୁ ନୂଆ କିଛି ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ଆପଣମାନେ ଯେଉଁମାନଙ୍କର ନିଜ ନାମରେ ଜମି ଅଛି, ତ ସର୍ବପ୍ରଥମେ ଆପଣମାନଙ୍କୁ ଏଗ୍ରିଷ୍ଟାକ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ସେଇଟା ବି ଆପଣମାନେ ସିଏସ୍ସି କିମ୍ବା ଜନସେବା କେନ୍ଦ୍ରରେ ଯାଇ କରିପାରିବେ। ତ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଲା, ଯଦି ଆପଣମାନଙ୍କର ଫସଲ ବୀମାରେ ଯେକୌଣସି ଡାଉଟ୍ ରହୁଛି, ଆପଣମାନେ ନିଶ୍ଚୟ ଆମକୁ କମେଣ୍ଟରେ ଜଣାନ୍ତୁ। ଆମେ ଆପଣମାନଙ୍କର ସଲ୍ୟୁସନ୍ ଦେଇଦେବୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟିକୁ ସେୟାର କରନ୍ତୁ।